ମୁଁ ଏବେ ସେ ଜାଗାରେ ପହଞ୍ଚି ଯାଇଛି। ଯେଉଁ ଜାଗା କଥା କହୁଥିଲି ଆପଣଙ୍କୁ, ଯେଉଁ ଜାଗା କଥା କହୁଥିଲି କି ଯିବା ଭୂତ ଦେଖିବା କିଏ କରିବା, ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି। ପାଖରେ ମୁଥୁଟ ଅଛି, ତ ଏଇଟା ରହୁଛି ସେ ଯେଉଁ କହୁଥିଲି ଯେଉଁ ଘରଟା ଯେଉଁଠି ଆପଣଙ୍କର ହସ୍ପିଟାଲ କରିଥିଲା, ତ 12-13 ବର୍ଷ ତଳର ହସ୍ପିଟାଲ ଥିଲା। ତ ସେଇ ଜାଗାକୁ ଆମେ ଏବେ ବର୍ତ୍ତମାନ ଆସିଛେ ଦେଖିବା ଉପରେ କ'ଣ ଅଛି। 4 ତାଲା 5 ତାଲା ବିଲ୍ଡିଂ ଅଛି, 5ଟା ମଲ୍ 5 ତାଲା ଅଛି। ଉପରେ ବୋଧେ କିଛି କାମ ଚାଲିଛି କି କ'ଣ ଖଡ଼ ଖାଡ଼ ଶୁଭୁଛି, ଶୁଣିପାରୁଥିବେ ବନ୍ଦ ହେଇଗଲା। କିଛି କାମ ଗୋଟେ ଚାଲିଛି ବୋଧେ, ଉପରେ କାମ ଗୋଟେ ଚାଲିଛି। ଯାହା ଲୋକ ଅଛନ୍ତି, ଟିକେ ସାହସ ଆସିଲେ ଟିକେ ଯିବା ଉପରେ, ଯିବା ଟିକେ ଦେଖିବା। ବହୁତ ଜଣଙ୍କଠାରୁ ଶୁଣିଛି, ବହୁତ କଥା ଶୁଣିଛି। ଇଏ ମାନେ ଭାଇ ଏ ବିଲ୍ଡିଂ ପୁରା ଖତରନାକ, ଭାଇ ପୁରା ଏ ବିଲ୍ଡିଂ ବିଷୟରେ ବହୁତ କିଛି ଶୁଣିଛି। ତଥାପି ଯିବା ଟିକେ ଉପରକୁ, ଯିବା ଦେଖିବା, ବୁଝିପାରୁଛନ୍ତି। ଯାହା ହେବ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲିଙ୍କ ନାଁ ଧରି ଉପରକୁ ଯିବା ଭାଇ, ଦେଖିବା ଉପରେ କ'ଣ ଅଛି, ବୁଝିପାରୁଛନ୍ତି। ମୋ ସହିତ ମାନେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇ ସତରେ ମୁଁ ବହୁତ ପୁରା ଡରି ଯାଉଛି। ତ କ'ଣ ହେବ କ'ଣ ନାହିଁ, ଉପରକୁ ଯିବା ଦେଖିବା ଉପରେ କ'ଣ ରହୁଛି। ରୁମ୍ର ପୁରା ଅବସ୍ଥା ଦେଖୁଥିବେ, ଇଲେକ୍ଟ୍ରିକ୍ କେଉଁ ଭଳିଆ ଅବସ୍ଥାରେ ରହିଛି ଭାଇ। ମାନେ ଏଠିକି ଯିବା ଆସିବା ବୋଧେ କରୁନାହାନ୍ତି ଭାଇ, ଯାହା ମୋତେ ଦେଖି ଲାଗୁଛି। କାହିଁକିନା ଯେଉଁ ଭଳିଆ ରୁମ୍ର ଅବସ୍ଥା ଅଛି ଆଉ ଇଏ ଅଛି, ତ ଦେଖିକି ଲାଗୁନି କି ଏଇଠି ଲୋକ ଯିବା ଆସିବା କରୁଥିବେ କି ରହୁଥିବେ କି। ଆଇଦର ସେପଟ ବିଲ୍ଡିଂଟା ପୁରା ମାନେ ଯାଇଛି, ଭଡ଼ାରେ ଯାଇଛି। ସେପଟ ବିଲ୍ଡିଂ ଏସି ଫେସି ଲାଗିଛି, ପୁରା ଭଡ଼ାରେ ଯାଇଛି। ଏପଟ ବିଲ୍ଡିଂରେ ପୁରା ଫାଙ୍କା ଅଛି, ବୋଧେ କାମ ଚାଲିଛି ବୋଧେ, କି କ'ଣ କେଣି ଇଟା ଥୁଆ ହେଇଛି। ତ ଉପରେ ଯିବା ଦେଖିବା କ'ଣ ଅଛି ଉପରେ। ଭାଇ ରୁମ୍ ଦେଖିପାରୁଥିବେ, ପୁରା ଅନ୍ଧାରିଆ ଅଛି ଭାଇ, ପୁରା ଅନ୍ଧାରିଆ ଭାଇ। ପୁରା ଡରି ପୁରା ଯାଉଛି। ମୁଁ ଉପରକୁ କେବେ ମୁଁ ଯାଇନି, ତ ଫାର୍ଷ୍ଟ ଟାଇମ୍ ଆଜି ଉପରକୁ ଆସିଛି। ମୋ ଗୋଡ଼ ହାତ ପୁରା ଭାଇ ଥରୁଛି। ଉପରକୁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଉପରକୁ ଜମା କେବେ ଯାଇନି। ତ ଏଠି ବୋଧେ ଲୋକ ଆସନ୍ତି ବୋଧେ। ଭାଇରେ ଭାଇ, ସାମ୍ନା ରୁମ୍ଟା ଦେଖିପାରୁଥିବେ, ପୁରା ଦେଖିକି ପୁରା ଡର ମାଡ଼ୁଛି ଭାଇ। ତା ଭିତରୁ ତ ମୋର ଯିବାର ସାହସ ନାହିଁ। ତଥାପି ଯେତେବେଳେ କହିଛି ଆପଣମାନଙ୍କୁ ଦେଖେଇବି ରୁମ୍ଟା, ନିଶ୍ଚିନ୍ତ ଭାବରେ ଯିବି ତ। କିନ୍ତୁ ଭାଇ ସତରେ ମାନେ ଯିବା ପାଇଁ ପୁରା ଡର ଲାଗୁଛି ମୋତେ। ମାନେ କେହି ବି ଲୋକ ନାହାନ୍ତି ଏଠି, ଦେଖିପାରୁଥିବେ ରୁମ୍ଟା। ଏପଟରେ ଏମିତି ରହିଛି ପୁରା ଭିଉ। ତା ସହିତ ଏଠି ଗୋଟେ ଘର ଗୋଟେ ଅଛି, ଯେଉଁ ଘରଟା ବୋଧେ କ'ଣ ଗୋଟେ ଭାଇ ଖଡ଼ ଖାଡ଼ ଶୁଭୁଛି। ଏଠି କ'ଣ ଗୋଟେ ଖଡ଼ ଖାଡ଼ ଶୁଭୁଛି, ଜାଣିପାରୁନି କ'ଣ ଶୁଭୁଛି, କିନ୍ତୁ ଗୋଟେ ଖଡ଼ ଖାଡ଼ କ'ଣ ଶୁଭୁଛି। ଆରେ ଭାଇ ପୁରା ଡେଞ୍ଜର। ଘର ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇଗଲାଣି, କେଉଁ ଭଳିଆ ଜାଗା ଦେଖିପାରୁଥିବେ। ପୁରା ମାନେ ଏଠି ମାନେ ମୋ ଗୋଡ଼ ହାତ ସତରେ ପୁରା ଥରୁଛି ପୁରା। ଏଠି ମୁଁ କେବେ ଆସିନି, ବହୁତ କଥା ଶୁଣିଛି ୟା ବିଷୟରେ, କିନ୍ତୁ ଆସିନି କେବେ। ଏପଟରେ ଗୋଟେ କ'ଣ ଗୋଟେ ରୁମ୍ ଅଛି, ଫାଙ୍କା ଅଛି, ଇଏ ଅଛି। ଆଉ ଏଇଟା ହେଲା ପୁରା ତଳକୁ ନେବ ଜଗତସିଂହପୁର ମାର୍କେଟ ପୁରା ଏଠି, ବୁଝିପାରୁଛନ୍ତି। ଏଇଭଳିଆ ଥିଲା ରୁମ୍। ତ ଆଗକୁ ଜିନିଷ ଦେଖିବା ଆଗକୁ କ'ଣ ଅଛି। ବହୁତ ଲୋକ ବହୁତ କଥା କୁହନ୍ତି, ତ ସେଇଟା ମୁଁ ଆଜି ନିଜେ ଆସି ଦେଖିଲି, ଆପଣମାନଙ୍କୁ ଦେଖାଉଛି। ତ ୟା ବିଷୟରେ ଗୋଟେ ଷ୍ଟୋରି ବି ଅଛି, ମୁଁ ଆପଣଙ୍କୁ କହିବି। ମୋର ଭାଇ ସାହସ ପାଉନି ଯେ ଉପରକୁ ଯିବା ପାଇଁ। ଏ ଉପରେ ଗୋଟେ ଅଛି ଗୋଟେ ଇଏ, ଚାଲ ତଥାପି ଯିବା ଦେଖି ଆସିବା। ଉପରେ ଦେଖି ଆସିବା ଉପରେ କ'ଣ ଅଛି, କେଉଁ ଭଳିଆ କ'ଣ ଭିଉ ଅଛି। ଉପରେ ଆଜ୍ଞା ଛାତଟି, ଉପରେ ଛାତ ଅଛି, ଏପଟରେ এইভাবে রয়েছে চারতলা বিল্ডিং আগে চারতলা বিল্ডিং তা সাঙ্গ লাগি পুরা এই বিল্ডিং আছে এଠି লোক রহুଛନ୍ତି ବୋଧେ ମତେ ଲାଗୁଛି ଏଠି ଲୋକ ରହୁଛନ୍ତି ବୋଧେ
ବାଲ୍ଟି ଗୁଡ଼ିକ ଥୁଆ ହେଇଛି ବହୁତ ଜିନିଷ ଅଛି। ତା ସହିତ ଏଠି ଦେଖିପାରୁଥିବେ ଏଇଟା ଦୁର୍ଗା ବଜାର ହିରୋ ଶୋରୁମ୍। ତା ତଳେ ମନୋପୁରମ ଅଛି, ପେଟ୍ରୋଲ ପମ୍ପ ଏଠି ଅଛି। ତଳେ ଲୋକ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଏଠି କେବେ ଆସିନି, ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ସଣ୍ଡେ ଥିଲା, ମୁଁ କହିଲି ରୁମ୍ରେ ବସି ବସି ବୋରିଂ ହେଉଥିଲି, ତ ପଳେଇ ଆସିଲି ଏଠି ଦେଖିବା ପାଇଁ ବୁଲିକି। ତା ସହିତ ଏ ରୁମ୍ର ପୁରା ଏଇ ଜାଗାର ଦୃଶ୍ୟ ଦେଖିପାରୁଥିବେ। ଘର ପୁରା ଭାଙ୍ଗିକି କ'ଣ ଘରର ଅବସ୍ଥା ହେଲାଣି, ପୁରା ଭାଙ୍ଗିକି ଦେଖୁଥିବେ। ପୁରା ରୁମ୍ ପୁରା ଭାଙ୍ଗିକି ପୁରା ନଷ୍ଟ ହେଇଗଲାଣି ରୁମ୍ ଗୁଡ଼ାକ। ସେଟା ଗୋଟେ କ'ଣ ଗୋଟେ ଭାଇ ଥିଲା, ଗୋଟେ ଗଳିଲା ଖଡ଼କିନା ଗଳିଲା। ଏଠି ଗୋଟେ କିଏ ଗୋଟେ ଅଛନ୍ତି ବୋଧେ ଭାଇ, ଖଡ଼କିନା ଗଳିଲେ। କା ଭାଇ ପାଦ ଦେଖାଯାଉଛି, କିଏ ଚାଲିଲା ବେଳେ ଜଣାପଡ଼ୁଛି। ଦେଖିପାରୁଥିବେ କିଏ ଗୋଟେ ଭାଇ ଅଛି ବୋଧେ ସେଠି। এইଭଳିଆ ଥିଲା ରୁମ୍ ଜଗତସିଂହପୁର। ଆକ୍ଚୁଆଲି ଏଇଠି ଗୋଟେ ଆଗରୁ ମେଡ଼ିକାଲ ଥିଲା, ତ ଉପରେ ଦେଖିପାରୁଥିବେ। ଉପରେ ଏଇଭଳିଆ ବାଥରୁମ୍ ଗୁଡ଼ିକ ଅଛି ବି, ପୁରା ଏଇ ଷ୍ଟାଇଲ୍ର ପୁରା ବାଥରୁମ୍ ଗୁଡ଼ିକ ଅଛି। ଫାର୍ଷ୍ଟ ଟାଇମ୍ ଆଜ୍ଞା ଆସିଛି ଏଠି ଉପରକୁ, ପୁରା ଫାର୍ଷ୍ଟ ଟାଇମ୍ ଆସିଛି, ଆଉ କେବେ ଆସିନଥିଲି। ତ ବହୁତ ଡରିକି ବି ମଧ୍ୟ ଆସିଛି। ମୋ ସହିତ ବି ବହୁତ ମାନେ କଲିଗ୍ସ ରହୁଥିଲେ, ଷ୍ଟାଫ୍ ବି ରହୁଥିଲେ। ସେମାନେ କେବେ ବି ସାହସ କରି ଏଠି ଆସିନାହାନ୍ତି। ଏଗୁଡ଼ିକ ବହୁତ ଦିନ ବନ୍ଦ ରହିଛି, ପୁରା ଭୂତ କୋଠି ଭଳିଆ ଲାଗୁଛି। ଦେଖିପାରୁଥିବେ ପୁରା ଏଇଭଳିଆ ଅଛି। ଆରେ ଭାଇ, ଘର ଦେଖିକି ପୁରା ଘର ପାଖରେ ଦେଖିପାରୁଥିବେ ଏଇଭଳିଆ ଜାଗା ଅଛି। ଏଇଟା ହେଲା ଜଗତସିଂହପୁର ମାର୍କେଟ। ଜଗତସିଂହପୁର ମାର୍କେଟ ଯୋଉଟା ଦୁର୍ଗା ବଜାର ମାର୍କେଟ, ତା ପାଖରେ ଏଇ ଯେଉଁ ବିଲ୍ଡିଂଟା ଅଛି। ବିଲ୍ଡିଂଟା କେବେ ମୁଁ ଏଠିକି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ହେଇଗଲାଣି 3 ବର୍ଷ ଜଗତସିଂହପୁରରେ ରହିଲିଣି, ଯାହା ଭିତରକୁ କେବେ ଆସିନି। এটা ଆକ୍ଚୁଆଲି ଗୋଟେ ହସ୍ପିଟାଲ ଥିଲା। ଏଇଟା ଗୋଟେ ହସ୍ପିଟାଲ ଥିଲା। ତା ଭିତରକୁ ଦେଖିପାରୁଥିବେ ପୁରା ଡର ମାଡ଼ୁଛି। ପୁରା ଭିତରକୁ କ୍ୟାମେରା ଦେଖିଲା ବେଳକୁ ପୁରା ଡର ମାଡ଼ୁଛି ମୋତେ। ତା ଭିତରେ ବହୁତ କିଛି ଜିନିଷ ଅଛି। ଆଉ ୟା ଉପରେ ମୁଁ ଗୋଟେ ଘଟଣା କହିବି ବି, କ'ଣ ଘଟିଛି ସବୁ, କ'ଣ ଘଟଣା ତମକୁ ଜଣେଇବି ସବୁ। ଏଠି ଗୋଟେ ରୁମ୍ ଅଛି ଭାଇ, ଏଠି ମୋତେ ରୁମ୍ ଖୋଲିବା ପାଇଁ ଡର ଲାଗୁଛି ବି। ତ ଏଇ ରୁମ୍ ବହୁତ ଦିନ ବନ୍ଦ ଅଛି, ରୁମ୍ କେବେ ଖୋଲା ହେଇନି। ଏପଟେ ଫ୍ୟାମିଲି ରହୁଛନ୍ତି, ଦେଖିପାରୁଥିବେ। ଏପଟେ ଫ୍ୟାମିଲି ଆକ୍ଚୁଆଲି ଜିନିଷ ଗୁଡ଼ା ମୋତେ ଲାଗୁଛି ବହୁତ ବର୍ଷ ହେଇଯିବନି, 20 ବର୍ଷ, ମିନିମମ୍ 20 ବର୍ଷ ହେଇଯିବନି। 20 ବର୍ଷ ଭଳିଆ ରହିଲାଣି ଏଇ ଜିନିଷ। ତ ଏଠି ଜିନିଷ ରହିଛି। ଆଉ ପାଖରେ ଦେଖିଛୁ, ପାଖରେ ବି ଘର ଗୁଡ଼ିକ ଅଛି ବି, ପାଖରେ ଘର ଗୁଡ଼ିକ ଅଛି। ସେମିତି ପଚରା ଉଚରା ମୁଁ ଯେତେବେଳେ ଆସିଲି, ତ ପଚରା ଉଚରା କଲି କି ଏଠି କିଛି ସେମିତି ଅଛି କି, କାହିଁକିନା ଯେତେବେଳେ ହଷ୍ଟେଲରେ ମୁଁ ବହୁତ କଥା ଶୁଣିଛି, ତ ସେମିତି ଭୂତ ବାହାରିକି ଇଏ କରେ, ତ ବହୁତ ଥର ପଙ୍ଖା ଗଳିବା ଇଏ କରିବା, ତ ବହୁତ ଗୋଟେ ଜିନିଷ ଶୁଣିଛି ମୁଁ। ତ ସେଇଟା ଦେଖିବା, ଉପରକୁ ଯିବା ଦେଖିବା ଆଉ କ'ଣ ଅଛି।